ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତାଲିବାନ ଆଗରେ ଆତ୍ମସମର୍ପଣ କଲେ ଆଫଗାନିସ୍ତାନର ରାଷ୍ଟ୍ରପତି। ଇସ୍ତଫା ଦେଲେ ଆଫଗାନିସ୍ତାନର ରାଷ୍ଟ୍ରପତି ଅସରଫ ଘନି। ତାଲିବାନକୁ କ୍ଷମତା ହସ୍ତାନ୍ତର କରିବା ପୂର୍ବରୁ ଘନି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଲିବାନ କମାଣ୍ଡର ଅବଦୁଲ ଗନି ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହେବେ ବୋଲି ଜଣାପଡ଼ିଛି। ଏବେ ତାଲିବାନ ଅଧିକାରୀ ଆଫଗାନିସ୍ତାନର ରାଷ୍ଟ୍ରପତିଙ୍କ ଅଫିସ୍ମୁହାଁ ହୋଇଥିବା ଜଣାପଡ଼ିଛି। ଆମେରିକା ସୈନ୍ୟ ଆଫଗାନିସ୍ତାନର ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେବାକୁ ଆଉ 3 ସପ୍ତାହରୁ କମ୍ ସମୟ ଥିଲାବେଳେ ତାଲିବାନ ଏବେ ଆଫଗାନିସ୍ତାନର ଶାସନ ଗଦିରେ ବସିବାକୁ ଚାହୁଁଛି। ନିକଟରେ ଆମେରିକା ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଥିଲା। ଏହାପରେ ଆଫଗାନିସ୍ତାନର ଦୀର୍ଘଦିନ ହେବ ସୁପ୍ତ ହୋଇ ରହିଥିବା ତାଲିବାନ ସକ୍ରିୟ ହୋଇଉଠିଛି। ଇତିମଧ୍ୟରେ ତାଲିବାନ ଆଫଗାନିସ୍ତାନର 19 ରାଜ୍ୟକୁ ନିଜ ଦଖଲକୁ ନେଇସାରିଥିଲା। ଆଜି ଦେଶର ରାଜଧାନୀ କାବୁଲକୁ ନିଜ ଅଧୀନକୁ ନେଇଛି। ତାଲିବାନ ଏହାର ଯୁଦ୍ଧ ବିମାନକୁ କାବୁଲରେ ପ୍ରବେଶ ନ କରିବାକୁ ନିର୍ଦ୍ଦେଶ ଦେବା ପରେ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଅବଦୁଲ ସତାର କହିଛନ୍ତି ଯେ ରବିବାର ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର ହେବ। ତେବେ ଆଫଗାନିସ୍ତାନର ଲୋକମାନେ ଚିନ୍ତା କରିବା ଆବଶ୍ୟକ ନାହିଁ, ସହର ଉପରେ କୌଣସି ଆକ୍ରମଣ ହେବ ନାହିଁ। ନିଶ୍ଚିତ ଭାବରେ ଆମେ ବହୁତ ବଡ଼ ଘଟଣା କହିପାରିବା, କାରଣ ତାଲିବାନ ଆଗରେ ଆତ୍ମସମର୍ପଣ କରିଛନ୍ତି ଆଫଗାନିସ୍ତାନର ରାଷ୍ଟ୍ରପତି, ଆଉ ଇସ୍ତଫା ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି ଅସରଫ ଘନି। ତାଲିବାନକୁ କ୍ଷମତା ହସ୍ତାନ୍ତର କରିବା ପରେ ପୂର୍ବରୁ ତାଙ୍କ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଯୁଦ୍ଧ ବହୁତ ଆଗକୁ ପଳାଇଯାଇଛି, ଯାହାଫଳରେ ରାଷ୍ଟ୍ରପତି ପଦରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଦେଶ ଛାଡ଼ି ଯିବା ପାଇଁ, ନିଶ୍ଚିତ ଭାବରେ ଏହି ତାଲିବାନ ଉପରେ ଆପଣଙ୍କର କ'ଣ କମେଣ୍ଟସ୍ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।